ବାଷ୍ଟମାଷ୍ଟ ହବନି ତ। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ଯୋଗଳ ଛକ ନିକଟରେ ଗୋଟିଏ ଚଳନ୍ତା ବାଇକ୍ରେ ନିଆଁ ଲାଗି ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ମିଳିଥିବା ସୂଚନା ଅନୁଯାୟୀ ବିଷୟ ଅଞ୍ଚଳର ଯଦୁମଣି ହେମ୍ରମ ନାମକ ଜଣେ ଯୁବକ ନିଜ କେଟିଏମ୍ ବାଇକ୍ରେ ବାଲେଶ୍ୱର କୁରୁଡ଼ା ଅଭିମୁଖେ ଯାଉଥିବା ବେଳେ ଏହିପରି ଅଘଟଣ ଘଟିଥିଲା। ତେବେ ସକାଳେ କୁହୁଡ଼ି ପାଗ ଥିବାରୁ ବାଇକ୍ଟି କୌଣସି କାରଣ ଯୋଗୁଁ ସ୍ଲିପ୍ କରିଯାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଡିଭାଇଡର୍ରେ ପିଟି ହୋଇଯିବା ପରେ ନିଆଁ ଲାଗିଯାଇଥିଲା। ସେଇଠି ତ ମୁଁ କ'ଣ ସର୍ଭିସ କରନ୍ତି ଆପଣ? ସିଆର୍ପିଏଫ୍। କେଉଁଠି ଏବେ? ଏବେ କାଶ୍ମୀରରେ। କାଶ୍ମୀରରେ ଆଜି କୁଆଡ଼େ ଯାଉଥିଲେ? କ'ଣ କେଉଁଠୁ ଆସିଥିଲେ? କେଉଁଠି ଯାଉଥିଲେ? ମୁଁ ପ୍ରମୋସନ୍ ପାଇଁ ପ୍ରମୋସନ୍ ଏକ୍ଜାମ୍ ଦେବା ପାଇଁ ଯାଉଥିଲି କୁରୁଡ଼ା କଲେଜକୁ। ବାହାରିଲେ କେଉଁଠୁ? କେଉଁଠୁ ବାହାରିଲେ? ବାହାରିଲି ମୁଁ ଘରୁ ହିଁ ବିଷୟରୁ। ତାପରେ ରାସ୍ତାରେ କ'ଣ ହେଲା ଅସୁବିଧା? ରାସ୍ତାରେ ଟିକେ କୁହୁଡ଼ି ପାଗ ହେଇଥିଲା ତ, କୁହୁଡ଼ି ପାଗ ହେଇଥିଲା ବେଳକୁ ଚକଟା ସ୍ଲିପ୍ ହେଇଗଲା ବେଳକୁ ଚକ ଘୁଷିରେ ପଡ଼ିଗଲା, ସେଥିରେ ଗାଡ଼ିରେ ନିଆଁ ଲାଗିଗଲା ଆଉ ମୁଁ ତଳେ ପଡ଼ିଗଲି, ଛାତିରେ ଟିକେ ମାଡ଼ ହେଇଛି। ବାଷ୍ଟମାଷ୍ଟ ହବନି ତ? ଟାଙ୍କି ଘର ଫାଟି ପଡ଼ିଗଲେ ନିଆଁ ଲାଗିଗଲା, ଲୋକଟା ବାହାରି ଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନ ରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।